आज ହେଉଛି ସ୍ୱାଧୀନତା ଦିବସ। ସେଥିପାଇଁ ସକାଳୁ ସକାଳୁ ଭାଇ ଭଉଣୀ ବାହାରି ଯାଇଥିଲେ ସ୍କୁଲକୁ। ସ୍କୁଲରୁ ଫେରି ଘରେ ପହଞ୍ଚି ବୋଉକୁ କହିଥିଲେ, ବୋଉ ଭୋକ ଲାଗୁଛି, ଖାଇବାକୁ ବାଢ଼େ। ବୋଉ ମଧ୍ୟ ସାଙ୍ଗେ ସାଙ୍ଗେ ବାସନ ଧୋଇ ଭାଇ ଭଉଣୀକୁ ଖାଇବାକୁ ଦେବା ପାଇଁ ବାହାରି ପଡ଼ିଥିଲେ। ଯେତେବେଳେ ବାସନ ଧୋଇ ଘର ଭିତରକୁ ପଶିଥିଲେ ସେତେବେଳେ ସେ ଯାହା ଦେଖିଥିଲେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଘର ଭିତରେ ହୁ ହୁ ହୋଇ ଜଳୁଥିଲା ନିଆଁ। ଆଉ ସେ ଘରେ ଥିଲେ ଦୁଇ ଭାଇ ଭଉଣୀ। ଆଉ ଦେଖୁ ଦେଖୁ ସେହି ନିଆଁରେ ଜୀବନ୍ତ ଦଗ୍ଧ ହୋଇଗଲେ ଦୁଇ ପିଲା। ଏହି ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ମା ମଧ୍ୟ କାନ୍ଦି କାନ୍ଦି ଚେତା ହରାଉଛି। ଦୁଇ ଶିଶୁଙ୍କ ମଧ୍ୟରେ ଜଣେ 11 ବର୍ଷୀୟ ଝିଅ ଅନୁପମା ସାହାଣୀ ଓ 9 ବର୍ଷର ପୁଅ ରିଷି ସାହାଣୀ। ଏଭଳି ଦୁଃଖଦ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୁରୁଣ୍ଟି ପଞ୍ଚାୟତ ରାଜନଗର ବଳରାମପୁର ଗାଁରେ ଦେଖିବାକୁ ମିଳିଛି। ତେବେ ବାପା ସୁକାନ୍ତ ସାହାଣୀ ବାହାରେ ରହି କାମ କରିଥାନ୍ତି। ମା ଅନିତା ସାହାଣୀଙ୍କ ସହ ଦୁଇ ଝିଅ ଓ ପୁଅ ଗାଁରେ ରହୁଥିଲେ। ସକାଳୁ ବଡ଼ ଝିଅ ସୁପ୍ରିୟା, ସାନ ଝିଅ ଅନୁପମା ଏବଂ ପୁଅ ରିଷି ଗାଁ ବଳରାମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇଥିଲେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ଆଉ ସ୍କୁଲରୁ ଫେରି ଉଭୟ ସାନ ଝିଅ ଅନୁପମା ଏବଂ ପୁଅ ରିଷି ମାକୁ ଖାଇବାକୁ ମାଗିଥିଲେ। ମା ଗ୍ୟାସରେ ଖାଇବା ପ୍ରସ୍ତୁତ କରିବା ଆରମ୍ଭ କରି ବାସନ ଧୋଇବା ପାଇଁ ବାହାରକୁ ଯାଇଥିବା ସମୟରେ ନିଆଁ ଲାଗିବା ଆରମ୍ଭ ହୋଇଥିଲା। ମା ଆସି ଘରେ ପହଞ୍ଚିବା ପରେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ଘର ସାରା ନିଆଁ ବ୍ୟାପିଯିବାରୁ ମା ପିଲାଙ୍କୁ ଉଦ୍ଧାର କରିପାରିନଥିଲା। ଫଳରେ ଗ୍ରାମବାସୀ ଓ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ବେଳକୁ ଦୁଇ ଶିଶୁ ଜୀବନ୍ତ ଦଗ୍ଧ ହୋଇସାରିଥିଲେ। ଘର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଆସିକି ବିସ୍କୁଟ ଆଣିଲେ, କହିଲେ ତାଟିଆ ଟିକେ ଖାଇବୁ, ବାସନ ଟିକେ ମାଜି ଆସେ। ଘରେ ଦିନ ମାଜିବାକୁ ଯାଇଥିଲି। କେତେ ବାଟ ରହୁଛି ଏଇ ପାଖରେ ଆସିଲେ କଣ କଣ ହେଲା କଣ ତାପରେ? ମୁଁ ତ ବାସନ ମାଜି ଆଇଲା ବେଳକୁ ନିଆଁ ଜଳୁଛି। ସେ ରୋଟି ମାଜି ଘରେ ମୁଁ ଖାଲି ପଶିଯାଇଛି ଦୁଆରକୁ, ଟାଙ୍କି ଫାଟିଗଲା, ମୋ ପଡ଼ିଗଲା ନିଆଁ। ଆଉ ପଶିବା ନା ସେ ବଉଲ ନିଏ ପଶିବେ ନା ଦୁଆର ଘର ଟାଙ୍କି ଫାଟିଗଲା। ଘଟଣା ମୁଁ ପଞ୍ଚାୟତ ଅଫିସରେ ଫ୍ଲାଗ ହେଷ୍ଟିଂ କରୁଥିଲି। ମୋତେ ଜଣେ ଆମ MBK ଯିଏ ଅଛନ୍ତି ଫୋନ୍ କଲେ, କହିଲେ ଯେ ଏମିତି ଘରଟା ନିଆଁ ଲାଗିଯାଇଛି, ରଞ୍ଜନ ଭାଇ ଫାୟାର ଗାର୍ଡିଂ ପଠାଅ। ମୁଁ ଫାୟାର ବାଲାଙ୍କୁ କହି ସଂକ୍ଷେପ ଆସିଲା ବେଳକୁ ଘରଟା ଜଳୁଛି। ତା ମାଆ କାନ୍ଦୁଛି। ମୁଁ ତା ମାଆକୁ ପଚାରିଲି କ'ଣ ହେଲା, କହିଲା ମୁଁ ରଞ୍ଜନ ଭାଇ ମୁଁ ଏ ଛୁଆଙ୍କୁ ଛାଡ଼ିକିରି ଜଷ୍ଟ ଯାଇଛି ଭୋକ କଲା ବୋଲି କହିଲେ, ମୁଁ ବାସନ ମାଜିବା ପାଇଁ ଆସିଲା ବେଳକୁ ନିଆଁ ଏତେ ଜୋର ଜଳିଯାଇଛି, ମୁଁ ଆଉ ଛୁଆଙ୍କ କଥା ଚିନ୍ତା କରୁଛି, ଛୁଆ ବାହାରେ ଯାଇଛନ୍ତି। ଏଇ ଭିତରେ ନିଆଁ ପୁରା ଜୋର ଧରିଗଲା ପରେ ସଙ୍ଗେ ସଙ୍ଗେ ଫାୟାର ଗାର୍ଡି ଆସି ପହଞ୍ଚି ଯାଇଛି। ପହଞ୍ଚିଲା ବେଳେ ଗ୍ୟାସ୍ ବ୍ରଷ୍ଟ କରିଗଲା। ଢୋକିନା ଫାଟିଲା ପରେ ସମସ୍ତେ କିଏ କୁଆଡ଼େ ଛିଞ୍ଚତ୍ର ପାଇଁ ପଳେଇଲେ। ମୋ ଛୁଆ ଆଉ ବାହାରି ପାଇଲେ ନାହିଁ। ଛୁଆ 2 ଜଣ ସମସ୍ତେ ହାଉଳି କରିଛନ୍ତି, ଛୁଆ କୁଆଡ଼େ ଗଲା ବି କହିପାରିନି। ଦେଖିଲା ବେଳକୁ ଅଧଘଣ୍ଟା ପରେ ଛୁଆ ଡେଡ୍ ବଡି 2ଟା ବାହାରିଲା। ଘଟଣା ମୁଁ ବିଲରୁ ଆସିଲା ବେଳକୁ ଆସି ଖଣ୍ଡେ ଭାତ ମୁଠାଇ ନେଇଛି ଖାଉଛି। ଖାଇଲା ବେଳେ ଭାଇକି କହିଲେ ଜଳିଲାଣି ନିଆଁ ଲାଗିଗଲା। ମୁଁ ପଛପଟେ ଆସିଲା ବେଳକୁ ନିଆଁ ଜଳୁଛି, ଆଉ ଗାଁରେ କେହି ନାହାନ୍ତିନି, ସବୁ ବିଲ ବାଡ଼ିରେ ସବୁ। ଗୋଟେ ମୁଁ ଆସି ପଛପଟେ ନାଇ ପାଣି ଦେଲି, ମୁଁ ଫୋପାଡ଼ିଲି। ଫଳରେ କିଛି ସମୟ ପରେ ମୁଁ ସେ ଆଜବେଷ୍ଟ ଉପରେ ଚଢ଼ୁଛି, ଗ୍ୟାସ୍ ଟାଙ୍କି ଫାଟିଲା ପରେ ମୁଁ ପଳେଇଲି, ପୋଡ଼ିଲା ଆଉ ଫୋଟକା ହେଇଗଲା। ମୁଁ ପଳେଇଲି। ତାପରେ ଗାଁ ଲୋକ ଆସି ଉଦ୍ଧାର କଲେ। ଦେଖିବାକୁ ନାହାନ୍ତି। ଆଉ ମୁଁ ଦେଖିନି ପିଲା ଅଛନ୍ତି କ'ଣ ବୋଲି ମୁଁ ଦେଖିନି। ଆଚ୍ଛା ଆଚ୍ଛା, କେତେବେଳେ ଜାଣିଲେ ପିଲା ତା ଭିତରେ ଅଛନ୍ତି ବୋଲି? ତାପରେ ଫାଟିଲା ପରେ ମୁଁ ପଡ଼ିଲି, ଯେତେବେଳେ ପଡ଼ିଗଲା ପରେ କହିଲେ ପିଲା 2ଟା ମିଳୁନାହାନ୍ତି। ଆଚ୍ଛା, ସେତେବେଳେ ଜାଣିଲି ପିଲା ଦେଖିଲା ବେଳକୁ ତା କିଛି ସମୟ ପରେ ମୁଁ ପଡ଼ିଲି, ମୁଁ ଘରେ ଶୋଇଛି। ତାପରେ ଦେଖିଲା ବେଳକୁ ପିଲା 2 ଜଣ ନଷ୍ଟ। ଏହି ଘଟଣା ପ୍ରଘଟ ହେବା ପରେ ବଳରାମପୁର ଗାଁରେ ହଜାର ହଜାର ଲୋକେ ଏକାଠି ହେବା ସହ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ରାଜନଗର ଥାନା ଅଧିକାରୀ, ତହସିଲଦାର, BDO ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ମୃତ ଶିଶୁଙ୍କ ଶବ ବ୍ୟବଚ୍ଛେଦ ପାଇଁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଘଟଣାସ୍ଥଳକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଏବଂ SP ସିଦ୍ଧାର୍ଥ କାଟେରିଆ ଗସ୍ତ କରି ସ୍ଥିତି ସମୀକ୍ଷା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ମୃତ ଶିଶୁଙ୍କ ପରିବାରକୁ 30,000 ଲେଖାଏଁ 60,000 ଟଙ୍କା ପ୍ରଦାନ କରିଛନ୍ତି। ପଞ୍ଚାୟତ ତରଫରୁ ହରିଶ୍ଚନ୍ଦ୍ର ସହାୟତା 6,000 ଟଙ୍କା ଏବଂ ବ୍ଲକ ତରଫରୁ BDO 5,000 ଟଙ୍କା ପ୍ରଦାନ କରିଛନ୍ତି।
राजनगर विधायक ध्रुव साहूଙ୍କ सह विभिन्न स्वेच्छासेवी संगठन पहुंची सहायतार हाथ बढ़ाई। ମୁଁ ଖବର ପାଇଲି ସାଙ୍ଗେ ସାଙ୍ଗେ ଆସିଲି। ବଳରାମପୁର ଗାଁର ସୁକାନ୍ତ ସାର୍ ଜଣଙ୍କର ଚାଳଘର ଥିଲା। ମୁଁ ଯାହା ଫାୟାର ଟିମ୍ ଆସିଛନ୍ତି ଏବଂ ଏଠିକାର ଲୋକାଲ ତାଙ୍କର ଲୋକଙ୍କଠୁ ବୁଝିଥିଲି ଯେ ଘର ଭିତରେ ଗ୍ୟାସ୍ ଲିକ୍ ହୋଇଯାଇଥିଲା ଏବଂ ଯେତେବେଳେ ମାନେ କିଛି ଚୁଲି ଲଗାଇବା ପାଇଁ ବା ଗ୍ୟାସ୍ ଲଗାଇବା ପାଇଁ ଦିଆସିଲି ମାଗିଲି ଘରଟି ପୋଡ଼ିଯାଇ ସମ୍ପୂର୍ଣ୍ଣ। ସେ ଘର ଭିତରେ ଏଇ ପିଲା ଥିଲେ, ବଡ଼ ଝିଅଟିଏ 12 ବର୍ଷ ହେବ, ପୁଅଟିଏ 8 ବର୍ଷ ହେବ। ଏ ଜୀବନ ତା ଭିତରେ ଜଳି ଯାଇଛନ୍ତି ଏବଂ ଘରଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ପିଲାମାନେ ତ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଆଉ ଗୋଟିଏ ପିଲା ଥିଲା, ବଡ଼ ଝିଅଟି ଯିଏ ସ୍କୁଲକୁ ଯାଇଥିଲା, ସିଏ ଠିକ୍ ଅଛି। ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଆଜି ଭଳି ଗୋଟେ ପବିତ୍ର ଦିନରେ ବଳରାମପୁର ଗାଁରେ ଏଇ ଯୋଉ ଘଟଣା ଘଟିଛି, ଦୁଇଟି ନିଷ୍ପାପ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୁଁ ଗଭୀର ଶୋକ ବ୍ୟକ୍ତ କରୁଛି ଏବଂ ତାର ଶୋକସନ୍ତପ୍ତ ପରିବାର ପ୍ରତି ମୋର ଗୋଟେ ସମବେଦନା ଜଣାଉଛି। ଏଭଳି ଘଟଣା ଅତି ମର୍ମନ୍ତୁଦ। ସେଥିପାଇଁ ଯାହା ସରକାରୀ ସ୍ତରରେ ଯେଉଁ ସାହାଯ୍ୟ ସହଯୋଗ କରିବା କଥା ଆମେ ସମସ୍ତେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ପ୍ଲସ୍ ସର୍ବସାଧାରଣ ମଧ୍ୟ ମୁଁ ନିବେଦନ କରିବି ସମସ୍ତଙ୍କୁ ଏ ଅସହାୟ ପରିବାରକୁ ସମସ୍ତେ ତାଙ୍କର ସହାୟତାର ହାତ ବଢ଼ାନ୍ତୁ ଏବଂ ଏ ଦୁଃଖ ସମୟରେ ସମସ୍ତଙ୍କୁ ଧୈର୍ଯ୍ୟ ଏବଂ ଶକ୍ତି ଦିଅନ୍ତୁ। ଅତ୍ୟନ୍ତ ଦୁଃଖଦ ଘଟଣା ସାହାଣୀ ବାବୁଙ୍କର ପରିବାରରେ ଅଶାନ୍ତି ଘଟିଛି। ଯାହା ଜଣାପଡ଼ୁଛି ପ୍ରାଥମିକ ରିପୋର୍ଟରେ ଗ୍ୟାସ୍ ସିଲିଣ୍ଡରକୁ ଲିକ୍ କରି ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଏବଂ ସମସ୍ତ ଦୁଃଖର ଏବଂ ଦୁର୍ଭାଗ୍ୟଜନକ ଘଟଣା ହେଲା ଛୋଟ ପିଲା 2 ଜଣ, କୋମଳମତି ବାଳକ ବାଳିକା, 10 ବର୍ଷର ଝିଅ, 8 ବର୍ଷର ଝିଅ, ସେ 2 ଜଣ ସମ୍ପୂର୍ଣ୍ଣ ଭାବେ ତାଙ୍କର ଶରୀର ଜଳିଯାଇଛି। ସିଏସ୍ସିରେ ବି ଦେଖିଲେ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ସାହାଣୀ ବାବୁ ଏଠି ନାହାନ୍ତି, ସେ ବାଇରେ କାମ କରୁଛନ୍ତି। ମୁଁ ଆଶା କରିବି ତାଙ୍କ ପକ୍ଷେ ଖବର ଦିଆଯାଇଛି। ପ୍ରଶାସନ ତରଫରୁ ମୁଁ ସମବେଦନା ଜଣାଉଛି। ଜିଲ୍ଲା ପ୍ରଶାସନ ତରଫରୁ ଦୁଃଖଦ ଘଟଣା ଘଟିଛି, ତାକୁ ଆଉ କିଛି କରିହେବନି। ମୁଁ ଗଭୀର ସମବେଦନା ଜଣାଉଛି ପ୍ରଶାସନ ତରଫରୁ ତାଙ୍କ ପରିବାରକୁ, ଗ୍ରାମବାସୀ ପରିବାର ଦାୟିତ୍ୱ ଧନ୍ୟବାଦ। ସତରେ ଆଜି ଭଳି ଦିନରେ ଘଟି ଯାଇଛି ଏତେ ବଡ଼ ଅଘଟଣ। ସ୍ୱାଧୀନତା ଦିବସରେ ସାରା ଦେଶ ଖୁସି ପାଳୁଥିବା ବେଳେ ରାଜନଗରରେ ଏଭଳି ଅଭାବନୀୟ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆଜି ଗୋଟିଏ ମା କୋଳ ତା ସନ୍ତାନକୁ ହରାଇ ଖାଲି ହୋଇଯାଇଛି। କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।